ଆଜି ସନ୍ଧ୍ୟାରେ ସ୍ୱାମୀ ଗୋଟିଏ ବଡ ପରିବର୍ତ୍ତନ ଟିକେ ଦେଖିବାକୁ ପାଇ ହଠାତ୍ ବାହାରୁ ଆସି କହିଲେ ଏଠି ବସି ବସି କଣ କରୁଛ ବୋର ଲାଗୁନି? ଚାଲ ଆଜି ତମକୁ ବାହାର ବୁଲେଇ ଆଣିବି। ମୁଁ ଟିକେ ଡେରି ନ କରି ମଶ୍ଚରାଇଜର ଆଉ ଲିପଷ୍ଟିକ ଲଗାଇ ବାହାରି ପଡି। କିଏ ଜାଣେ ମୋ ସ୍ୱାମୀଙ୍କର ମୁଡ କେତେବେଳେ ବି ବଦଳିଯିବ। ଆଉ ଏମିତିରେ ବି ଖରା ଦିନେ କିଛି ବି ଲଗାଅ ଝାଳ ତ ବାହାରିବ। ଆଉ ଏଇ ଗରମ ଦିନେ ଧଳା ବସ୍ତ୍ରଟିଏ ଶରୀରକୁ ବହୁତ ଆରାମ ଦବ। ସେଥିପାଇଁ ମୁଁ ଧଳା ଡ୍ରେସ ପ୍ରିଫର କରେ। ଖରା ଦିନ ଟିକେ ହେକ୍ଟିକ ହେଇଥିବାରୁ ଗାଡିରେ ବସି ବୁଲାବୁଲି କଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ଏଇ ପାଖରେ ଥିବା ଗୋଟେ ଲସି ଦୋକାନରେ। ମୁଁ ଏଠି ଲସି ବନଉଥିବା ଏଇ ଝିଅକୁ ଦେଖି ଦେଖି ଷ୍ଟେପ ବାଇ ଷ୍ଟେପ ମନେ ରଖୁଥିଲି କଣ କଣ ଲସିରେ ପଡେ। କାହିଁକି ନା ସବୁଦିନ ତ ବାହାରକୁ ଆସିବା ପସିବଲ ନୁହେଁ, ତ କେବେ କେବେ ଘରେ ମୁଁ ବି ବନେଇଦେବି। ବହୁତ ଲୋକ ଭାବନ୍ତି ବାହାରରେ ମିଳୁଥିବା ଜିନିଷ ଭଳି ଆମେ ଘରେ ବନେଇ ପାରୁ, ହେଲେ ମୁଁ କଣ ଭାବେ ଜାଣିଛନ୍ତି? ଘର ତିଆରି ଜିନିଷରେ ସ୍ୱାଦ କମ ଥାଉ ପଛେ ହେଲେ ନିଟ୍ ଆଉ କ୍ଲିନ ହେଇଥାଏ। ଆପଣ ମାନେ ବି ଏମିତି କେବେ କେବେ ଘରେ ବନେଇ ଖାଇବାକୁ ପସନ୍ଦ କରନ୍ତି, କାହିଁକି ନା ଶୁଦ୍ଧତା ଆଉ ସ୍ୱଚ୍ଛତା ଆମ ହାତରେ ଥାଏ, ଯୋଉଟା ବଜାରରେ ମିଳୁଥିବା ଜିନିଷରେ ନଥାଏ। ଆଉ ସମରରେ ବାହାରେ କିଛି ବି ଖାଇବାକୁ ମତେ ଭଲ ଲାଗେନି, କେବଳ ଏଇ ଲସି ବିନା। ମତେ ଯାହା ଠିକ ଲାଗିଲା ମୁଁ ଆପଣମାନଙ୍କ ସହ ସେୟାର କଲି। ଯଦି ଆପଣମାନଙ୍କର କିଛି ମତ ଥାଏ କମେଣ୍ଟରେ ଜଣେଇବେ।